ଜୁନ୍ ମାସରେ ରହିଥିବା ଅଶୁଭତ୍ୱକୁ ଏଡ଼ାଇ ଶୁଭଫଳ ପାଇବା ନିମନ୍ତେ ସିଂହ ରାଶି ଜାତ ବ୍ୟକ୍ତି ପ୍ରତ୍ୟହ ପ୍ରାତଃସ୍ନାନ ପରେ ସୂର୍ଯ୍ୟଙ୍କୁ ନମସ୍କାର ସହିତ ଅର୍ଘ୍ୟ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର, ମୁଁ ତପନ ଡାଇଜେଷ୍ଟକୁ ଆପଣଙ୍କୁ ସ୍ୱାଗତ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗ୍ରହ ଜଗତର ରାଜା ସୂର୍ଯ୍ୟ ସିଂହ ରାଶିର ଅଧିପତି। ଜାଣିବା 2025 ମସିହା ଜୁନ୍ ମାସରେ ସିଂହ ରାଶିର ମାସିକ ରାଶିଫଳ କିପରି ରହୁଛି। ଜୁନ୍ ମାସରେ ସିଂହ ରାଶି ପାଇଁ ମଧ୍ୟମ ଧରଣର ଫଳ ପାଇବାର ସମ୍ଭାବନା ଦେଖାଯାଉଅଛି। ମାସର ପ୍ରଥମାର୍ଦ୍ଧରେ ସିଂହ ରାଶିର ଅଧିପତି ସୂର୍ଯ୍ୟ ଦଶମ ସ୍ଥାନ ବୃଷ ରାଶିରେ ଅବସ୍ଥାନ କରି ଦିଗ୍ବଳ ପ୍ରାପ୍ତ ହୋଇଥିବେ। ତେଣୁ କ୍ୟାରିୟର ଦୃଷ୍ଟିରୁ ମାସର ପ୍ରଥମାର୍ଦ୍ଧରେ ସିଂହ ରାଶିର ବ୍ୟକ୍ତି ଅନୁକୂଳ ଫଳ ପ୍ରାପ୍ତ ହେବେ। ଚାକିରି କରୁଥିଲେ କର୍ମକ୍ଷେତ୍ରରେ ପ୍ରମୋଶନ ପାଇବାର ଯୋଗ ରହିଅଛି। ନେତୃତ୍ୱ ନେବାର ସୁଯୋଗ ମିଳିବ। କମାଣ୍ଡିଂ ନେଚରର ରହିବେ। କାମଗୁଡ଼ିକ ସୁରୁଖୁରୁରେ ସମ୍ପନ୍ନ ହୋଇଯିବ। ମାସର ଦ୍ୱିତୀୟାର୍ଦ୍ଧରେ କର୍ମକ୍ଷେତ୍ରରେ ଏହିସବୁ କ୍ଷେତ୍ରରେ ଶିଥିଳତା ଦେଖାଯିବ। ବାଣିଜ୍ୟ ବ୍ୟବସାୟ କରୁଥିଲେ ମାସର ପ୍ରଥମାର୍ଦ୍ଧରେ ବାଣିଜ୍ୟ ବେପାରରୁ ଆଶା ଅନୁରୂପ ଫଳ ପାଇପାରିବେ। ସରକାରୀ ସଂସ୍ଥାମାନଙ୍କ ସହିତ ଠିକାଦାରୀ, ଅର୍ଡର ସପ୍ଲାଇ, ନିର୍ମାଣ କାର୍ଯ୍ୟ ପ୍ରଭୃତିରେ ସମ୍ପୃକ୍ତ ଥିବା ସିଂହ ରାଶି ବ୍ୟକ୍ତି ବିଶେଷ ଏହିସବୁ କ୍ଷେତ୍ରରୁ ଆଶାତୀତ ଫଳ ପାଇବାର ବିଶେଷ ସମ୍ଭାବନା ରହିଛି। ପାରିବାରିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ମାସର ପ୍ରଥମ ସପ୍ତାହ ବେଶ୍ ସୁରୁଖୁରୁରେ କଟିଯିବ। ପରିବାରରେ ଆର୍ଥିକ ସମୃଦ୍ଧି ଓ ସୁଖ ଶାନ୍ତି ବିରାଜମାନ କରିବ। ମାତ୍ର ମାସର ଶେଷ ସପ୍ତାହରେ ସପରିବାର ଭ୍ରମଣ ବା ଯାତ୍ରା କରିବାର ଯୋଗ ରହିଅଛି ଏବଂ ଯାତ୍ରା ଜନିତ କଷ୍ଟ ମଧ୍ୟ ପାଇବାର ଯୋଗ ରହୁଅଛି। ଦାମ୍ପତ୍ୟ ଜୀବନରେ କିଛିଟା ତିକ୍ତ ଅନୁଭବ ଆସିପାରେ। ପ୍ରେମ ସମ୍ପର୍କରେ ଥିବା ପ୍ରେମୀ ଯୁଗଳଙ୍କ ପାଇଁ ଜୁନ୍ ମାସଟି ଯଥା ପୂର୍ବମ୍ ତଥା ପରମ୍ ଭଳି ରହିବ। ଅର୍ଥାତ୍ ସମ୍ପର୍କଟି ଯେମିତି ଚାଲି ଆସୁଥିଲା ସେହିଭଳି ହିଁ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ଜୁନ୍ ମାସଟି ସିଂହ ରାଶି ପାଇଁ ଭଲ ଫଳ ଦେବାର ସମ୍ଭାବନା ନାହିଁ। ଜୁନ୍ ମାସରେ ସିଂହ ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ। ଶରୀରରେ ବାୟୁର ପ୍ରକୋପ, ଅଣ୍ଟାଧରା, ଆଣ୍ଠୁଗଣ୍ଠି ଜନିତ କଷ୍ଟ ଦେଖାଦେବାର ସମ୍ଭାବନା ଥିବାବେଳେ ଡାଇବେଟିକ୍ ରୋଗରେ ପୀଡ଼ିତ ଥିଲେ ତାର ପ୍ରାଦୁର୍ଭାବ ଏହି ସମୟରେ ବଢ଼ିଯିବାର ବହୁତ ସମ୍ଭାବନା ରହିଛି। ମାସର ପ୍ରଥମ ସପ୍ତାହ ପରେ ମଙ୍ଗଳ ସିଂହ ରାଶିରେ କେତୁଯୁକ୍ତ ହୋଇ ରହିଲେ ଶରୀରରେ ରକ୍ତ ସମ୍ପର୍କିତ ସମସ୍ୟା, ବ୍ଲଡ଼ ପ୍ରେସର ତଥା ଶରୀରରେ ଅସ୍ତ୍ରୋପଚାର କରିବାର ସମ୍ଭାବନା ସୃଷ୍ଟି କରିପାରନ୍ତି। ଏ ତ ଗଲା ମୋଟାମୋଟି ଭାବରେ ସିଂହ ରାଶି ପାଇଁ ଜୁନ୍ ମାସର ମାସିକ ରାଶି ଫଳ। ଜୁନ୍ ମାସରେ ରହିଥିବା ଅଶୁଭତ୍ୱକୁ ଏଡ଼ାଇ ଶୁଭଫଳ ପାଇବା ନିମନ୍ତେ ସିଂହ ରାଶି ଜାତ ବ୍ୟକ୍ତି ପ୍ରତ୍ୟହ ପ୍ରାତଃସ୍ନାନ ପରେ ସୂର୍ଯ୍ୟଦେବଙ୍କୁ ନମସ୍କାର ସହିତ ଅର୍ଘ୍ୟ ପ୍ରଦାନ କରନ୍ତୁ। ପ୍ରତ୍ୟହ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କଲେ ରହିଥିବା ଦୋଷ ଦୂର ହୋଇଥାଏ। ପରିଶେଷରେ ଶ୍ରୀକ୍ଷେତ୍ର ପୁରୀରେ ବିରାଜିତ ମହାବିଷ୍ଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ସିଂହ ରାଶି ବ୍ୟକ୍ତିଙ୍କର ରହିଥିବା ସମସ୍ତ ଦୋଷ ଖଣ୍ଡନ ହୋଇ ମନବାଞ୍ଛିତ ଫଳ ପ୍ରାପ୍ତ ହୋଇଥାଏ। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବା ପାଇଁ ଅନୁରୋଧ। ନମସ୍କାର। ତପନ।